स्वार्थपर दुनिया रे जेउठी निजर रक्तपर होई जाउछि आ से दुनिया रे एमिति बि लोक अछन्ति सते जेपरि देवदूत साजे असहाय मानक पाखरे छिडा होइथान्ति आ पालटी जाइथान्ति आत्मीय स्वजन आ समाज रो उपेक्षित आ अदरकारी होई पड़ी अत्यंत कदाकार कुचित भाबे विभिन्न सहर बजार रे रास्ता कड़ रे घुरी बुलुथिबा से मनीष मानक पई से माने पालटी छन्ति देवदूत दुनिया रे निजो परिचय हो जाइथिबा से मानसिक अनग्रसर मनीष मानकर केही नाहाति कहिले एबे भूल होई जिवो काहीक ना असहाय मानक पई से माने आगे आसी देखु रिपोर्ट रु ହଁ ଆଜ୍ଞା ଆମେ କହୁଛୁ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଅଞ୍ଚଳର ସେହି ଯୁବକମାନଙ୍କ କଥା ଯେଉଁମାନେ ନିଶ୍ଚିନ୍ତ କୋଇଲି ସଚେତନ ନାଗରିକ ମଞ୍ଚ ନାମରେ ଗଢ଼ିଛନ୍ତି ଏକ ସ୍ୱେଚ୍ଛାସେବୀ ସଂଗଠନ ଆଉ ସେମାନଙ୍କୁ ଆତ୍ମସନ୍ତୋଷ ମିଳୁଛି ଏ ଦୁନିଆରେ ନିଜର ପରିଚୟ ହଜାଇଥିବା ମଣିଷର ପରିଚୟ ଖୋଜି ଆଣିବାରେ ଆସନ୍ତୁ ଦେଖିବା ସେହି ଦେବଦୂତମାନଙ୍କର ମହତ କାର୍ଯ୍ୟକୁ ରାସ୍ତା କଡ଼ରୁ ଲହ ଲହ ଦାଢ଼ିଯୁକ୍ତ ମୁକୁଳା କେଶ ଏବଂ ଖଣ୍ଡିଆ ଖାବରା ରୋଗାକ୍ରାନ୍ତର ସଫା ସୁତରା ପରେ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ବୀରେନ୍ଦ୍ର ସିଂ ଦାନୀ ସୁଦୂର ମଧ୍ୟପ୍ରଦେଶ ଗିରିଜା ଜିଲ୍ଲାର ଭୋପାଳ ଗାଁରେ ତାଙ୍କର ଘର ଗତ 6-7 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ମାନସିକ ରୋଗୀ ଭାବେ ନିଶ୍ଚିନ୍ତ କୋଇଲି ବଜାରରେ ଘୁରି ବୁଲୁଥିଲେ ସଡ଼କ ଦୁର୍ଘଟଣାର ଶିକାର ହେଲା ପରେ ରାସ୍ତା କଡ଼ରେ ସେମିତି ପଡ଼ିରହି ଯନ୍ତ୍ରଣାରେ ଛଟପଟ ହେଉଥିଲେ ବିଡ଼ମ୍ବନାର ବିଷୟ ଏ ଲୋକଟି ସମସ୍ତଙ୍କ ପାଇଁ ଅପରିଚିତ ଥିଲେ ଆଉ ଏହି ଅସହାୟ ମଣିଷ ଉପରେ ନଜର ପଡ଼ିଥିଲା ସେହି ସ୍ୱେଚ୍ଛାସେବୀ ସଂଗଠନ ଯୁବକମାନଙ୍କର ସେତେବେଳର ଶରୀର ପୁରା କଦାକାର ତା ସାଙ୍ଗକୁ ତାଙ୍କ ଦେହ ହାତ ଏବଂ ପାଦରେ ଗଭୀର କ୍ଷତ ହେବା ସହ ଜାଗା ଜାଗାରେ ଘା ହୋଇ ପଚି ଦୁର୍ଗନ୍ଧ ହେଉଥିଲା ସେମାନେ ଏହି ପରିଚିତ କଦାକାର ମଣିଷକୁ ରାସ୍ତା କଡ଼ରୁ ସତରେ ଯେମିତି ନିଜ ଆତ୍ମୀୟଙ୍କ ଭଳି ଉଠାଇ ଆଣି ପାଖ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ତାଙ୍କ ଦାଢ଼ି କାଟିବାଠାରୁ ଆରମ୍ଭ କରି ଗାଧୋଇ ଦେବା ଖାଇବାକୁ ଦେବା ସହ ଚିକିତ୍ସା ବେଳର ଏହି ଯୁବକମାନେ ପାଖେପାଖେ ରହି ସେବା କରିଚାଲିଥିଲେ ଆଉ ସେମାନଙ୍କ ନିଷ୍ଠା ଏବଂ ସେବା ଫଳରେ ସେ ପୁରା ସମ୍ପୂର୍ଣ୍ଣ ସୁସ୍ଥ ଅବସ୍ଥାକୁ ଫେରିଆସିଛନ୍ତି ଦୁନିଆରେ ଦିନେ ଏହି ଅପରିଚିତ ଅସହାୟ ଥିବା ମଣିଷ ନିଜକୁ ନିଜେ ଚିହ୍ନିପାରିଛି ଏବଂ ତାଙ୍କ ନାଁ ବୀରେନ୍ଦ୍ର ଏବଂ ଘରର ପୁରା ଠିକଣା କହିଛନ୍ତି ଯାହାକି ସମ୍ଭବ ହୋଇଛି ସେହି ନିଶ୍ଚିନ୍ତ କୋଇଲି ସଚେତନ ନାଗରିକ ମଞ୍ଚର ସଦସ୍ୟମାନଙ୍କ ସେବା ଫଳରେ ବିଦିଶା ଜିଲ୍ଲା ବିଦିଶା ଗାଁ ମୁରା କୌଣ ଷ୍ଟେଟ କୌଣ ଅହମଦପୁର ଓଡ଼ିଶା ମେ କେସେ ଆଏ ଯହାଁ ପର ଯୋ ଟ୍ରେନ ମେ ବିଦିଶା ସେ ଟ୍ରେନ ମେ ବୈଠ ଗଏ ଥେ ତୋ ସବ ମନୋଜ ଭାଇ ସାହବ ନେ କରବାୟା खाना खाना खा रहे थे खाना माना हो गया अभी पांव आपका कैसे लग रहा है पैर में बहुत अंतर आ गया आप चाहते हैं गांव में घर पे नहीं घर नहीं जा रहे क्यों ठीक अभी क्या बोलेगा मनोज भाई ने इतना किया है मनोज भाई के लिए क्या कहेंगे भगवान को वो तो भाई है और भगवान है हमारा ଆମେ ରବିବାର ଦିନ ମୁଁ ମର୍ଣ୍ଣିଂ ୱାକ୍ ଯିବା ସମୟରେ ଦେଖିଥିଲି ଲୋକଟିକୁ ଦାଢ଼ି ଫାଡ଼ି ହେଇଥିଲା ଆଉ ତା ସାଙ୍ଗରେ କଥା ହେଲି ଯାଇ ସେ କହିଲା ମୁଁ ଜାଣିପାରିଲି ଯେ ନନ୍ ଓଡ଼ିଆ ଓଡ଼ିଆ କହିପାରୁନି ତାପରେ ହିନ୍ଦୀରେ କଥା ହେଲି ତାକୁ ପଚାରିଲି ଖାଇଛୁ କି ନାହିଁ ତାପରେ କହିଲା ନାଇଁ ମୁଁ ଖାଇନି ତାକୁ ହୋଟେଲ ନେଲି ଖାଇବାକୁ ଦେଲି ସେଠି ଖାଇବାକୁ ଦେଇକି ଦେଖିଲି ତା ଗୋଡ଼ଟା ଇନଫେକ୍ସନ୍ ହେଇଯାଇଛି ପଚିଯାଇଛି ତାକୁ ଆଣିଲି ମେଡ଼ିକାଲ ମେଡ଼ିକାଲ ଆଣିକି ସେଇଦିନଠାରୁ ତା ଟ୍ରିଟମେଣ୍ଟ ଚାଲିଛି ତିନି ଟାଇମ୍ ଖାଇବା ଦିଆହେଉଛି ମେଡ଼ିସିନ୍ ଦିଆହେଉଛି ଆମ ନିଶ୍ଚିନ୍ତ କୋଇଲି ଗୋଟେ ସଂସ୍ଥା ରହିଛି ସଚେତନ ନାଗରିକ ମଞ୍ଚ ସେ ଏଇଭଳିଆ କାର୍ଯ୍ୟ ବହୁତ କରୁଛନ୍ତି ଆଉ ସଦସ୍ୟମାନେ ବହୁତ ସହଯୋଗ କରୁଛନ୍ତି ସେମାନଙ୍କ ସାହାଯ୍ୟ ପାଇଁ ଆମେ ଆଗକୁ ଯାଉଛୁ ଏଭଳିଆ କରିକି ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ କିଛି କରିପାରୁଛୁ ସମାଜରେ କିଛି ସମୟ ବାହାର କରି ଆମେ ଏମାନଙ୍କ ଭଳିଆ ଟାଇମ୍ ଦେବାରୁ ଆମକୁ ଖୁସି ଲାଗୁଛି ଯେ ଆମେ କିଛି କରିପାରୁଛୁ ଖାଲି ସେତିକି ନୁହେଁ ବୀରେନ୍ଦ୍ରଙ୍କ ଭଳି ଅନେକ ଅସହାୟ ମାନସିକ ରୋଗୀ ଏବେ ରାସ୍ତା କଡ଼ରେ ଚାହି ବସିଥାନ୍ତି ଏହି ଅନୁଷ୍ଠାନର ଯୁବକମାନଙ୍କୁ ସେମାନଙ୍କ ଦେହପା କେମିତି ଅଛି ଜାଣିବା ସେମାନଙ୍କୁ ଖାଇବାକୁ ଦେବା ଭଲମନ୍ଦ କଥା ବୁଝିବା ଏସବୁ ଏହି ଅନୁଷ୍ଠାନର ଯୁବକମାନଙ୍କ ନୀତିଦିନିଆ କାମ ନିଜ କର୍ମମୟ ଜୀବନରୁ କିଛି ସମୟ ବାହାର କରି ଏମାନେ ନିଜ ହାତରୁ ଅର୍ଥ ଖର୍ଚ୍ଚ କରି ଏଭଳି ମହତ କାର୍ଯ୍ୟ କରି ବହୁ ମାନସିକ ଅବହେଳିତ ରୋଗୀମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦେଇ ସୁସ୍ଥ କରିପାରିଛନ୍ତି ଆଉ ଏମାନେ ଠିକ୍ ବୁଝିଛନ୍ତି ମାନବ ସେବା ହିଁ ମାଧବ ସେବା ଆଉ ଏମାନଙ୍କ ଏଭଳି କାର୍ଯ୍ୟ ଦେଖି ମେଡ଼ିକାଲର କର୍ମଚାରୀମାନେ ମଧ୍ୟ ସେମାନଙ୍କୁ ସହଜ କରିବା ସହ ତତ୍କ୍ଷଣାତ୍ ସେବା ଯୋଗାଇ ଦେଉଛନ୍ତି ଆମର ଜଣେ ଅସହାୟ ଯୁବକକୁ ନିଶ୍ଚିନ୍ତ କୋଇଲି ବଜାରରୁ ରବିବାର ସନ୍ଧ୍ୟାରେ
ସ୍ଥାନୀୟ କିଛି ଯୁବକ ଯେଉଁମାନେ କି ନାଗରିକ ମଞ୍ଚକୁ ବିଲଙ୍ଗ କରନ୍ତି ସେମାନେ ତାକୁ ଉଦ୍ଧାର କରି ଆମର ମେଡ଼ିକାଲକୁ ନେଇକି ଆସିଥିଲେ। ତା'ର ପ୍ରିଲିମିନାରୀ ଟ୍ରିଟମେଣ୍ଟ, ତା'ର ଗାଧୁଆ ପାଧୁଆ, ତାକୁ ଫାଷ୍ଟ ତାକୁ ଖାଇବା ପିଇବା ଦେଇ କ'ଣ ଅବସ୍ଥା ତା'ର ବୁଝି ଆମ ପାଖରେ ଆଡ଼ମିସନ କରିଥିଲେ। ଆଡ଼ମିସନ କଲାପରେ ତାଙ୍କ ଗୋଡ଼ରେ ଗୋଟେ ଅଲସର ଥିଲା, ଦେହର କିଛି ଅଲଗା ରୋଗ ଥିଲା, ଜ୍ୱର ହେଉଥିଲା, ବାନ୍ତି ହେଉଥିଲା। ବିଭିନ୍ନ ତାଙ୍କର ପ୍ରିଲିମିନାରୀ ଟ୍ରିଟମେଣ୍ଟ କରି ଆମେ ତାଙ୍କୁ ଆଡ଼ମିସନ କରି ରଖିଲେ। 5 ଦିନ ରହିଲା ପରେ ସେ ପୁରା ସୁସ୍ଥ, ଏବଂ ତାଙ୍କର ଏପିଲେପ୍ସି ଫିଟ୍ସର ହିଷ୍ଟ୍ରି ଅଛି ବୋଲି ଆମେ ତାଙ୍କୁ SCB ମେଡ଼ିକାଲ କଲେଜକୁ ଆଜି ରେଫର କରୁଛୁ ନାଗରିକ ମଞ୍ଚ ଥ୍ରୁରେ। ନାଗରିକ ମଞ୍ଚଙ୍କ ପିଲାମାନେ ଗୋଟେ ବହୁତ ଭଲ କାମ କରିଛନ୍ତି, ଯେଉଁଟାକି ସ୍ୱାଗତ ଯୋଗ୍ୟ। ସେ ତାଙ୍କର ଆମର ଯାହା ମେଡ଼ିକାଲ କାମ ଛଡ଼ା ସେମାନେ ବି ସକାଳ ସନ୍ଧ୍ୟା ଆସିକି ତା କଥା ବୁଝୁଥିଲେ ଏବଂ ମୋ ସାଙ୍ଗରେ ଟୋଟାଲ ଟର୍ଚର୍ରେ ରହୁଥିଲେ। ତେବେ ସମାଜରେ ଏହି ଯୁବକମାନଙ୍କ ଏଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ଯେତେ ସାଧୁବାଦ ଦେଲେ କମ୍ ହେବ। ଏମାନଙ୍କ ଭଳି ଆଜିର ସମସ୍ତ ଯୁବପିଢ଼ିମାନଙ୍କ ଭିତରେ ଏଭଳି ଚିନ୍ତା ଚେତନା ଜାଗ୍ରତ ହେଲେ ଭଗବାନଙ୍କ ଦାନ ଏହି ମଣିଷ ଜନ୍ମ ଏକ ଦୁର୍ଲଭ ଜନ୍ମ ବୋଲି ପ୍ରମାଣିତ ହେବ। କଥାର ଅଛି, ମାନବ ସେବା ହିଁ ମାଧବ ସେବା। ଏହାର ସ୍ପଷ୍ଟ ପ୍ରମାଣ କରି ଦେଖାଇଛନ୍ତି ନିଶ୍ଚନ୍ତ କୋଇଲି ଅଞ୍ଚଳର ନାଗରିକ ମଞ୍ଚ ସଦସ୍ୟମାନେ। କିଛିଦିନ ତଳେ ଗୋଟିଏ ଲୋକର ପରିଚୟ ହଜିଯାଉଥିବା ବେଳେ ନିଶ୍ଚନ୍ତ କୋଇଲି ଅଞ୍ଚଳର ସଦସ୍ୟମାନେ ତାର ପରିଚୟ ଫେରାଇ ଆଣିଛନ୍ତି। ଏହା ବୀରେନ୍ଦ୍ର ସିଂ ଧୋନି ତାଙ୍କୁ ଧନ୍ୟବାଦ ସହ ଭଗବାନ ପାଇଁ ତାଙ୍କୁ ପ୍ରାର୍ଥନା ବି କରିଛନ୍ତି। ନିଶ୍ଚନ୍ତ କୋଇଲୁ ଶୁଭାଶିଷ ବସନ୍ତରାୟ, ହେଡ଼ଲାଇନ୍ ଓଡ଼ିଶା।